ଓମ୍ ସାଇରାମ। ଆଜି ଆସନ୍ତୁ ଜାଣିବା ସାଇବାବାଙ୍କର କେତୋଟି ଅମୃତ ବାଣୀ। ସାଇବାବା କହିଥିଲେ, ତୁମେ ଚିନ୍ତା କରୁଛ କାହିଁକି? ମୁଁ ଅଛି। ମୁଁ ତୁମ ପାଇଁ ଚିନ୍ତା କରୁଛି। ତୁମକୁ ରକ୍ଷା କରିବା ପାଇଁ ମୁଁ ସବୁବେଳେ ତୁମ ସହ ଅଛି। ମୋତେ ବିଶ୍ୱାସ କର। ସତ ଛଡ଼ା ମୁଁ ମିଛ କହେ ନାହିଁ। ନିଜ କଥା ଭାବିକି ସବୁବେଳେ ମନ ଦୁଃଖ କରୁଛ କାହିଁକି? କ'ଣ ତୁମେ ଆଣିଥିଲ କି ହଜାଇ ଦେଲ? ଖାଲି ହାତରେ ଆସିଛ, ଖାଲି ହାତରେ ଫେରିବ। ଯାହା ନେଲେ ଏଇଠାରେ ଦେଲ। କ'ଣ ତୁମର ହଜିଗଲା ଯେ ଖୋଜୁଛ? ଆଜି ଯାହାକୁ ତୁମର କହୁଛ, କାଲି ସିଏ ଆଉ କାହାର ଥିଲା, ଆସନ୍ତାକାଲି ଆଉ କାହାର ହେବ। ଏ ସଂସାର ପରିବର୍ତ୍ତନଶୀଳ। ଏହା ହେଉଛି ବିଧିର ବିଧାନ। ସାଇବାବା କହିଥିଲେ, ଭକ୍ତିରେ ଅଛି ଶକ୍ତି, ଶକ୍ତିରେ ଅଛି ମୁକ୍ତି। ସବୁବେଳେ ଭକ୍ତି ମାର୍ଗରେ ଚାଲ, ଦେଖିବ ସବୁ ତୁମର ମଙ୍ଗଳ ହେବ। କାହାକୁ ସାହାଯ୍ୟ ନ କରିପାର, ହେଲେ କାହାକୁ ଘୃଣା କର ନାହିଁ। ପ୍ରେମ ହେଉଛି ନିଜ ଆଡ଼କୁ ଟାଣୁଥିବା ଏକ ଚୁମ୍ବକ। ତୁମେ ଭଲ ଭାବରେ ଜାଣି ରଖ, ତୁମେ କରୁଥିବା ଶ୍ରଦ୍ଧା, ଭକ୍ତି ଓ ସେବା ସବୁତକ ମୋ ନିକଟରେ ପହଞ୍ଚେ। ତୁମେ ଯେଉଁଠି ଥିଲେ ବି କ'ଣ କରୁଛ ମୋତେ ସବୁ ଜଣା। ତୁମେ ମୋତେ ବିଶ୍ୱାସ କର। ମୋ ସମାଧି ତୁମକୁ ଆତ୍ମବଳ ଓ ଆଶୀର୍ବାଦ ଦେବ। ଯିଏ ସର୍ବଦା ମୋ ବିଷୟରେ ଚିନ୍ତା କରେ, ମୁଁ ସର୍ବଦା ତାକୁ ରକ୍ଷା କରେ। ମୋ ଜୀବନ ଚରିତ୍ର ଯିଏ ଲେଖେ ଓ ପ୍ରଚାର ପ୍ରସାର କରେ, ପୂର୍ବଜନ୍ମର ସବୁ ପାପରୁ ମୁକ୍ତି ପାଏ ଓ ସୁଖ ଶାନ୍ତିରେ ରହେ। ଆମେ ପାପକୁ ଡରୁଛେ, ହେଲେ ପୁଣ୍ୟକର୍ମ କରୁନାହେଁ। ପୁଣ୍ୟ ଫଳ ଭୋଗିବାକୁ ଚାହୁଁଛ, ହେଲେ ଅଧର୍ମ କରୁଛ। ପ୍ରତିଦିନ ଆମ ସମ୍ମୁଖରେ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ତଥାପି ଆମେ ମୃତ୍ୟୁକୁ ଭୟ କରୁଛୁ। ଅନ୍ୟକୁ ଖାଲରେ ପକାଇବାକୁ ଚେଷ୍ଟା କଲେ ନିଜେ ତୁମେ ସେ ଖାଲରେ ପଡ଼ିବ। ସବୁବେଳେ ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରହିବାକୁ ଶିଖାଅ। ସବୁବେଳେ ଭଲ ଉପଦେଶ ଦିଅ, ଭଲ କାମ କର, ଦେଖିବ ଈଶ୍ୱର ନିଶ୍ଚୟ ତୁମକୁ ଭଲରେ ରଖିବେ। ଓମ୍ ସାଇରାମ।